हेलो एवरीवन, वेलकम टू एज अज्ञान। तो आज आम पॉलिटी अच्छी कौन आम कॉन्स्टिट्यूशन ऑफ इंडिया आज आम पढ़ा तार बेसिक्स एंड आज मुझे सब टाइप रा क्वेश्चन करी बेसिकली मिसलानियस क्वेश्चंस आज आम सॉल्व करवा। तो फर्स्ट आम कॉन्स्टिट्यूशन मैंने आपंकर कौन फर्स्ट दिमाग को आसब प्रियाम्बल। प्रियाम्बल आम बाइबल ऑफ द कॉन्स्टिट्यूशन। तो आम आगे प्रियाम्बल देखा एंड ये आ गए इम्पोर्टेंट कथा कौन कि आमर जो प्रियाम्बल अच्छी से जहाँ भी मैंने वर्ड बाय वर्ड ओके लाइन बाय लाइन जहाँ भी लिखाई तो यू हैव टू रिमेम्बर एवरीथिंग पूरा मैंने से एग्जाक्ट वर्ड बिकज एग्जाम एमती भी पचारदेव कि यही वर्डटा मैंने आपको फिल इन द ब्लैंक्स टाइप देदेव। तो प्रियाम्बल को पूरा भलसे मन रखा बहुत इम्पोर्टेंट। तो ये भी फर्स्ट देखिए कौन आम फर्स्ट कॉन्स्टिट्यूएंट असेंबली मीटिंग केबे हेतला। तो फर्स्ट मीटिंग आमर हेतला केबे 9th December, ओके आ गोटे आम 9th December टा कौन एंटी करप्शन डे। तो 9th December यदि आप इंटरव्यू रे पचारे कि 9th December रा सिग्निफिकेंस कौन बिकज ए दिन जेहेतु आम कॉन्स्टिट्यूएंट असेंबली रा फर्स्ट मीटिंग होता तो बहुत इंपॉर्टेंट डे। तो गोटे तो है मीटिंग होता आ गोटे कौन एटा है आम एंटी करप्शन डे। ओके देन आमर एटा है आमर होली प्रियाम्बल। ओके विच इज वेरी मच आम बहुत ही प्रेशियस। तो आमको ये जहाँ भी देसी ना वर्डिंग एग्जैक्टली आपन को मन रखार अच्छे। ओके जस्ट अ मिनट। तो फर्स्ट कौन दे वी द पीपल ऑफ इंडिया हैविंग सॉलेमली रिजॉल्व्ड टू कॉन्स्टिट्यूट इंडिया इनटू इट देखते इम्पोर्टेंट सॉवरेन डेमोक्रेटिक रिपब्लिक एंड टू सिक्योर टू ऑल सिटीजन्स अगेन ये इम्पोर्टेंट अच्छी कौन जस्टिस लिबर्टी इक्वालिटी फ्रेटर्निटी। तो ये जो सब बोल्ड रे देची सब गोटे सेकेंड हाँ तो सी केवे केवे क्वेश्चन कौन पचारे मैंने आपको चार्टा कंट्री रा नेम दे कहो ये जो सब कंट्रीज अच्छी या भितर कहार प्रियाम्बल वी द पीपल ऑफ इंडिया रु स्टार्ट हुए। तो आप सब जाना दरकार मैंने एग्जाक्ट मैंने प्रियाम्बलटा आपको जानवा से बहुत ही मैंने जरूरी। ओके तो वी द पीपल ऑफ इंडिया हैविंग सॉलेमली रिजॉल्व टू कॉन्स्टिट्यूट इंडिया इन टू अ सॉवरेन डेमोक्रेटिक रिपब्लिक एंड टू सिक्योर टू ऑल सिटीजन्स लिबर्टी इक्वालिटी जस्टिस लिबर्टी इक्वालिटी आपको सीरियली मन रखिए। ओके जस्टिस लिबर्टी इक्वालिटी फ्रेटर्निटी। Then, in our Constituent Assembly, this 26th day of November 1949, okay? So, we adopt 26th November 1949, we hereby adopt, enact and give to ourselves this Constitution. तो प्रियाम्बल टा बहुत बहुत इम्पोर्टेंट। तो आपतले आप पॉलिटी पढ़ा स्टार्ट कर टेक अ प्रिंट आउट ऑफ द प्रियाम्बल एंड आप जो आप स्टडी टेबल को जो भी फ्रंट में पेस्ट कर दिंतु ताकि आप नजर पड़ा मझे मझे। ओके बिकज इटा बहुत बहुत इम्पोर्टेंट। देन फर्स्ट क्वेश्चन तो क्वेश्चन आज बहुत इजी अच्छी खाली मैंने सब स्टैटिक क्वेश्चन ही अच्छी। ओके तो आमर गवर्नर को प्रेसिडेंट मैंने अपॉइंट करती कहार एडवाइस नहीं कि तो यहाँ आम हो प्राइम मिनिस्टर। ओके तो गवर्नर को प्रेसिडेंट अपॉइंट करेंगे कहार एडवाइस नहीं कि आम प्राइम मिनिस्टर का एडवाइस रे। एबे देखिबा प्राइम मिनिस्टर विषय आमर प्राइम मिनिस्टर को कौन कहा जाए रियल हेड रियल एग्जीक्यूटिव कहा जाए। प्रेसिडेंट आमर नॉमिनल एग्जीक्यूटिव प्राइम मिनिस्टर आमर है रियल हेड राइट। आउ प्राइम मिनिस्टर जनरली किए थाए मैंने आम जो इलेक्शन हुए ना तो लोकसभा है गला तो लोकसभा रे जो सब लार्जेस्ट पार्टी थाए ना ताकू ही जनरली प्राइम मिनिस्टर बोली चूज करा जाए। और जदि आमर एमती किसी मानने डिस्टिंग्विश नथिबा कोटा लार्जेस्ट पार्टी की कौन तो प्रेसिडेंट मानने
ଯେଉଁଟା ଆମର ଭୋଟ ଅଫ୍ କନଫିଡେନ୍ସ ୱିନ୍ କରିବ ନା ତାକୁ ହିଁ ଆମର ପ୍ରାଇମ୍ ମିନିଷ୍ଟର ମାନେ ଡିକ୍ଲେୟାର କରାହବ ରାଇଟ୍ ତାପରେ ପାୱାର ଆଣ୍ଡ ଫଙ୍କସନ୍ ତ ପ୍ରାଇମ୍ ମିନିଷ୍ଟର ଆମର ରିଅଲ ଏକ୍ଜେକ୍ୟୁଟିଭ ତାମାନେ ତାଙ୍କର ବହୁତ ଗୁଡ଼ିଏ ପାୱାର ଅଛି କ'ଣ ଫାର୍ଷ୍ଟ ହେଲା ସିଏ ଆମର ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହି ଇଜ୍ ଦ ଲିଡର ଅଫ୍ ଆର୍ କଣ୍ଟ୍ରି ପ୍ରେସିଡେଣ୍ଟ ଆମର କ'ଣ ପ୍ରେସିଡେଣ୍ଟ ଆମର ଫେସ୍ ଅଫ୍ ଦ କଣ୍ଟ୍ରି ବଟ୍ ଯାହା ବି ସବୁ ଆକ୍ଟିଭିଟିଜ୍ ହୁଏ ସବୁ ଆମର ପ୍ରାଇମ୍ ମିନିଷ୍ଟର କରନ୍ତି ସୋ ହି ଇଜ୍ ଦ ଲିଡର ଅଫ୍ ଦ କଣ୍ଟ୍ରି ତାପରେ ପୋର୍ଟଫୋଲିଓ ଆଲୋକେସନ୍ ତ ପ୍ରାଇମ୍ ମିନିଷ୍ଟର କ'ଣ କରିଛି ଆମର ସବୁ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ତାଙ୍କୁ ସିଏ ପୋର୍ଟଫୋଲିଓ ଆସାଇନ୍ କରିପାରିବେ ତାପରେ ଚେୟାରମ୍ୟାନ୍ ଅଫ୍ ଦ କ୍ୟାବିନେଟ୍ ଓକେ ତ ଆମର ଥାଏ ନା କ୍ୟାବିନେଟ୍ ସେକ୍ରେଟେରୀ ଥାଆନ୍ତି ତାପରେ ମିନିଷ୍ଟର୍ସ ଥାଆନ୍ତି ଡେପ୍ୟୁଟି ମିନିଷ୍ଟର୍ସ ଥାଆନ୍ତି ତ ଏଇସବୁ ଥାଆନ୍ତି ସେମାନେ ହେଲା ପ୍ରାଇମ୍ ମିନିଷ୍ଟରଙ୍କ ଅଣ୍ଡରରେ ଆସିବେ ରାଇଟ୍ ଦେନ୍ ହି ଇଜ୍ ଅ ଲିଙ୍କ୍ ବିଟୱିନ୍ ଦ ପ୍ରେସିଡେଣ୍ଟ ଆଣ୍ଡ ଦ କାଉନ୍ସିଲ୍ ଅଫ୍ ମିନିଷ୍ଟର୍ସ କରେକ୍ଟ ଆଉ ଗୋଟେ କ'ଣ ହି ଇଜ୍ ଦ ପ୍ରାଇମ୍ ମିନିଷ୍ଟର କାହାର କାହାର ହେଡ୍ ଥାଆନ୍ତି କାହାର ହେଡ୍ ଥିବେ ଆମର ନୀତି ଆୟୋଗ ସବୁଠୁ ଇମ୍ପୋର୍ଟେଣ୍ଟ ତାର ହେଡ୍ ହେଲା ପ୍ରାଇମ୍ ମିନିଷ୍ଟର ନୀତି ଆୟୋଗ ଆଗରୁ କ'ଣ ଥିଲା ପ୍ଲାନିଂ କମିଶନ ଥିଲା ଓକେ ତ ପ୍ରାଇମ୍ ମିନିଷ୍ଟର ଆଉ କାହାର କାହାର ହେଡ୍ ଦ ନ୍ୟୁକ୍ଲିୟର କମାଣ୍ଡ ଅଥରିଟି ନୀତି ଆୟୋଗ ଠିକ୍ ଅଛି ତାପରେ କ୍ୟାବିନେଟ୍ର ଯେଉଁ ଆମର ଆପଏଣ୍ଟମେଣ୍ଟ କମିଟି ଅଛି ତାର ବି ହେଡ୍ ଆମର ପ୍ରାଇମ୍ ମିନିଷ୍ଟର ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ପ୍ରେସିଡେଣ୍ଟ କାହାର ହେଡ୍ ଆମର ଯେଉଁ ଆର୍ମ ଫୋର୍ସେସ୍ ଅଛି ରାଇଟ୍ ଆର୍ମି ହେଇଗଲା ଲେଫ୍ଟନେଣ୍ଟ ହେଇଗଲା କଲୋନେଲ ହେଇଗଲା ନେଭି ଏୟାରଫୋର୍ସ ଏହାର ଆମର ହେଡ୍ ହେଲା ପ୍ରେସିଡେଣ୍ଟ ରାଇଟ୍ ତ ପ୍ରାଇମ୍ ମିନିଷ୍ଟର ଆମର ମିନିଷ୍ଟ୍ରି ଅଫ୍ ପର୍ସନାଲ ଆଫେୟାର୍ସ ପବ୍ଲିକ ଗ୍ରିଭେନ୍ସ ଏହିସବୁ ଆମର ପ୍ରାଇମ୍ ମିନିଷ୍ଟର ହେଡ୍ କରନ୍ତି ଠିକ୍ ଅଛି ତ ଏଇସବୁ ଆମେ ଆକ୍ଚୁଆଲି ମୁଁ ବହୁତ ମାନେ ଡିସ୍କସନ୍ କରିସାରିଛି ଅଲରେଡ଼ି ବଟ୍ ଏଇଟା ମୁଁ ରିପିଟେଡ଼ଲି ଡିସ୍କସନ୍ କରୁଛି ତାକି ଆପଣ ଯେତେବେଳେ ପଢ଼ିବେ ଏସବୁ ସ୍ଲାଇଡ଼୍ ତ ଆପଣଙ୍କୁ ଦେନ୍ ଆଣ୍ଡ ଦେୟାର୍ ହିଁ ସେଇଠି ମନେ ପଡ଼ିଯିବ ଓକେ ତ ମାନେ ସେଟା ଗୋଟେ ରିକଲ୍ ଟାଇପ୍ର ରିଭିଜନ୍ ଟାଇପ୍ର ହେଇଯିବ ରାଇଟ୍ ତାପରେ କ'ଣ ଇମ୍ପୋର୍ଟାଣ୍ଟ ହେଲା ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟଙ୍କ ଭିତରେ କ'ଣ ରିଲେସନ୍ ଥାଏ ତ ଏଇଠି ଆମର ଆର୍ଟିକଲ୍ସ ଆସିଯିବ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ତ ରିଲେସନ୍ସିପ୍ ବିଟୱିନ୍ ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ଫାର୍ଷ୍ଟ ଆମର ଆର୍ଟିକଲ୍ 74 ଆର୍ଟିକଲ୍ 74 କ'ଣ କହୁଛି ହାଉ ଦ ପ୍ରାଇମ୍ ମିନିଷ୍ଟର ଆଣ୍ଡ ପ୍ରେସିଡେଣ୍ଟ ଆର୍ କନେକ୍ଟେଡ୍ ୱିଥ୍ ଦ କାଉନ୍ସିଲ୍ ଅଫ୍ ମିନିଷ୍ଟର୍ସ ତ ଆମର ଯେଉଁ କାଉନ୍ସିଲ୍ ଅଫ୍ ମିନିଷ୍ଟର୍ସ ଅଛି ତା ସାଙ୍ଗରେ ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ କେମିତି କନେକ୍ଟେଡ୍ ହେଇକି ରହୁଛନ୍ତି ସେଇଟା ଠିକ୍ ଅଛି ତ 74 ଏହା କହିଲା 75 କ'ଣ କହୁଛି ପ୍ରେସିଡେଣ୍ଟ ଆପଏଣ୍ଟ ଦ ପ୍ରାଇମ୍ ମିନିଷ୍ଟର ଆଉ ବାକି ଯେଉଁ ସବୁ ମିନିଷ୍ଟର ଅଛନ୍ତି ସେମାନଙ୍କୁ ହେଲା ପ୍ରେସିଡେଣ୍ଟ ଆପଏଣ୍ଟ କରିବେ କାହାର ଆଡ଼ଭାଇସ୍ରେ ପ୍ରାଇମ୍ ମିନିଷ୍ଟରଙ୍କ ଆଡ଼ଭାଇସ୍ରେ ତାପରେ ମିନିଷ୍ଟର୍ସ ତାଙ୍କର ଯେଉଁ ଅଫିସିଆଲ ଟେନିୟର ଅଛି ସେଟା ସେମାନେ କାହା ମାନେ ଅଣ୍ଡରରେ ହୋଲ୍ଡ କରନ୍ତି ପ୍ରେସିଡେଣ୍ଟ ଦ ମିନିଷ୍ଟର୍ସ ହୋଲ୍ଡ ଦେୟାର ଅଫିସ୍ ଡ୍ୟୁରିଂ ଦ ପ୍ଲେଜର ଅଫ୍ ଦ ପ୍ରେସିଡେଣ୍ଟ ଆଉ ଯେଉଁ କାଉନ୍ସିଲ୍ ଅଫ୍ ମିନିଷ୍ଟର୍ସ ଆମର ଅଛନ୍ତି ସେମାନେ ହେଲେ ରେସ୍ପନ୍ସିବଲ୍ କାହାକୁ ଥାଆନ୍ତି ଲୋକସଭାକୁ ଓକେ ତ 74 ଗଲା 75 ଦେନ୍ 78 ପ୍ରାଇମ୍ ମିନିଷ୍ଟର କମ୍ୟୁନିକେଟ୍ ଅଲ୍ ଡିସିସନ୍ସ ମେଡ୍ ବାଇ ଦ କାଉନ୍ସିଲ୍ ଅଫ୍ ମେମ୍ବର ଟୁ ଦ ପ୍ରେସିଡେଣ୍ଟ ତ ଠିକ୍ ଅଛି ତ ପ୍ରାଇମ୍ ମିନିଷ୍ଟର ଆମର କ'ଣ ଥାଆନ୍ତି ପ୍ରେସିଡେଣ୍ଟ ଆଉ କାଉନ୍ସିଲ୍ ଅଫ୍ ମିନିଷ୍ଟର୍ସଙ୍କ ମଝିରେ ଗୋଟେ ବ୍ରିଜ୍ ହିସାବରେ କାମ କରନ୍ତି ଯାହା ବି ଆମର କମ୍ୟୁନିକେସନ୍ ହୁଏ ଆନାଉନ୍ସମେଣ୍ଟ ହୁଏ କିଛି ବି ଡିସିସନ୍ ହୁଏ ତ ଏଇଟା ହେଲା ପ୍ରାଇମ୍ ମିନିଷ୍ଟରଙ୍କ ରେସ୍ପନ୍ସିବିଲିଟି ସେ ତାକୁ ପ୍ରେସିଡେଣ୍ଟକୁ ନେଇକି ପ୍ରେସିଡେଣ୍ଟଙ୍କ ପାଖକୁ ସେ ଇନଫର୍ମେସନ୍ଟା ସେ ପହଞ୍ଚେଇବେ ଓକେ ତ ଏଇ ତିନିଟା ହେଲା ଆମର ମେଜର ଡିଫରେନ୍ସ 74 75 78 ଆର୍ଟିକଲ୍ ଦେନ୍ ପ୍ରେସିଡେଣ୍ଟ ଗିଭ୍ସ ହିଜ୍ ରେଜିଗ୍ନେସନ୍ ଟୁ କାହାକୁ ପ୍ରେସିଡେଣ୍ଟ ରେଜିଗ୍ନେସନ୍ ଦିଅନ୍ତି ବହୁତ ହି ଇଜି କ୍ୱେଶ୍ଚନ୍ସ ଅଛି ଓକେ ତ ଇଏ ହେଲା ଆମର ଭାଇସ୍ ପ୍ରେସିଡେଣ୍ଟ ଏବେ ଦେଖିବା ଭାଇସ୍ ପ୍ରେସିଡେଣ୍ଟ ଆମର ପ୍ରେସିଡେଣ୍ଟ ହେଲା ସବୁଠୁ ହାଇଏଷ୍ଟ କନଷ୍ଟିଟ୍ୟୁସନାଲ ଅଥରିଟି ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ତଳକୁ ଆସିବେ ଆଉ ସିଏ ହେଲା 5 ଇୟର୍ସ ତାଙ୍କର ଯେଉଁ ଟର୍ମ ଥାଏ ୟୁଜୁଆଲି 5 ଇୟର୍ସ ମାନେ ପାଇଁକା ଥାଏ ହେଲା ଆଣ୍ଡ ବଟ୍ ଯଦି ଆମର କିଏ ନେକ୍ସଟ VC ଆସିନାହାନ୍ତି VP ଆସିନାହାନ୍ତି କି କ'ଣ ତ ସିଏ ସେଇ ଟାଇମ୍ ବି ସେତିକି ପର୍ଯ୍ୟନ୍ତ ତାଙ୍କ ଅଫିସ୍ ସେ କଣ୍ଟିନ୍ୟୁ କରିପାରିବେ ଆରାମସେ ଓକେ ଆଉ ଯେମିତି ଆମ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ଅଛି ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ ଆର୍ଟିକଲ୍ କ'ଣ 61
ଯେମିତି ଆମ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ଅଛି, ସେମିତି ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ଇମ୍ପିଚମେଣ୍ଟ ତ ନଥାଏ, ବଟ୍ ସେ ତାଙ୍କର ମାନେ ଚାହିଁଲେ ରିଜାଇନ୍ କରିପାରିବେ, ସେ କାହାକୁ ରେଜିଗ୍ନେସନ୍ ସବମିଟ୍ କରିବେ, ପ୍ରେସିଡେଣ୍ଟକୁ। ଓକେ, ଆଉ ତାଙ୍କୁ ଯଦି ରିମୁଭ୍ କରାଯାଇଥିବ ଅଫିସ୍, ତାଙ୍କୁ କିଏ ରିମୁଭ୍ କରିପାରିବେ? ବାଇ କାଉନସିଲ୍ ଅଫ୍ ଷ୍ଟେଟ୍ସ, ମାନେ ରାଜ୍ୟସଭା ଆଉ ଲୋକସଭା ଆଗ୍ରି କରିଥିବ। ତ ଯଦି ଆମେ ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ୍ କରିବା ପାଇଁ ଚାହିଁବା, ଓକେ, ତ କେମିତି ରିମୁଭ୍ କରିପାରିବା? ଫାର୍ଷ୍ଟ ଗୋଟେ ରେଜଲ୍ୟୁସନ୍ ପାସ୍ ହେବ କେଉଁଠି? ରାଜ୍ୟସଭାରେ, ଠିକ୍ ଅଛି। ତ ରାଜ୍ୟସଭାରେ ମେଜରିଟି ଅଫ୍ ମେମ୍ବର୍ସ ଏଠି ପାସ୍ କରିବେ ଆଉ ତାପରେ ଲୋକସଭା ପାଖକୁ ପଠାଇବେ। ତ ଯଦି ଲୋକସଭା ଆଗ୍ରି କରିଗଲା, ଦେନ୍ ଆମେ ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ୍ କରିଦେଇପାରିବା। ଆଣ୍ଡ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କ'ଣ? ଆମର ଭିପିଙ୍କୁ ଗୋଟେ 14 ଡେଜ୍ର ମାନେ ନୋଟିସ୍ ଲେଟର୍ ଯିବା ଦରକାର, କି 14 ଡେଜ୍ ପୂର୍ବରୁ କି ତୁମ ଉପରେ ଏମିତି ସବୁ ଆକ୍ସନ୍ ହେବାକୁ ଯାଉଛି, ୟୁ ମେ ବି ରିମୁଭ୍। ତ ଏମିତି କିଛି ଗୋଟେ ନୋଟିସ୍ ଲେଟର୍ ଯିବା ଦରକାର 14 ଡେଜ୍ ପୂର୍ବରୁ। ଓକେ, ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ହି ଇଜ୍ ଦ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଅଫ୍ ଆମର ରାଜ୍ୟସଭା। ଏକ୍ସକ୍ୟୁଜ୍ ମି, ଠିକ୍ ଅଛି। ସେ ରାଜ୍ୟସଭାରେ ସେ ଆମର ଏକ୍ସ ଚେୟାରମ୍ୟାନ୍ ଥାନ୍ତି। ତାପରେ ଇଲେକ୍ଟୋରାଲ୍ କଲେଜ, ତ ଆମର ଆର୍ଟିକଲ୍ 66 କ'ଣ କହୁଛି କି ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ କେମିତି ହୁଏ? ତ ଏଠି ଆମର ରାଜ୍ୟସଭା ଥାନ୍ତି, ନୋମିନେଟେଡ୍ ମେମ୍ବର୍ସ ଥାନ୍ତି ଆଉ ଲୋକସଭାର ଇଲେକ୍ଟେଡ୍। ବଟ୍ ପ୍ରେସିଡେଣ୍ଟରେ ଆମର କ'ଣ ଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଓନ୍ଲି ଆଣ୍ଡ ଓନ୍ଲି ଇଲେକ୍ଟେଡ୍ ମେମ୍ବର୍ସ। ଓକେ, ପ୍ରେସିଡେଣ୍ଟ କେସ୍ରେ ଆମର ଓନ୍ଲି ଇଲେକ୍ଟେଡ୍, ନୋ ନୋମିନେଟେଡ୍। ଏଠି ଆମର ରାଜ୍ୟସଭାର ଇଲେକ୍ଟେଡ୍ ବି ଅଛନ୍ତି, ରାଜ୍ୟସଭାର ନୋମିନେଟେଡ୍ ଆଉ ଲୋକସଭାର ଓନ୍ଲି ଇଲେକ୍ଟେଡ୍। ଓକେ, ତ ଏଇଟା ଆମର ଆର୍ଟିକଲ୍ 66 କହୁଛି। ତାପରେ ଆମ ଆର୍ଟିକଲ୍ 68 କ'ଣ କହୁଛି? 68 କହୁଛି କି ଦ ଇଲେକ୍ସନ୍ ଟୁ ଫିଲ୍ ଦ ଭ୍ୟାକେନ୍ସି, ଓକେ, ଇଜ୍ ରିକ୍ୱାର୍ଡ଼ ଟୁ କମ୍ପ୍ଲିଟେଡ୍। ତ 68 ଆମର କହୁଛି କି ମାନେ ଟର୍ମ ଏକ୍ସପାଇରି ହୋଇଯିବା ପୂର୍ବରୁ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ତାଙ୍କର ଇଲେକ୍ସନ୍ ହୋଇଯିବା ଦରକାର। ଓକେ, ତାପରେ 324 କ'ଣ କହୁଛି? ଏଇଟା ଆମର ଗୋଟେ ଅଛି, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଆକ୍ଟ ଅଛି 1952ର, ଓକେ, ତାଙ୍କ ଇଲେକ୍ସନ୍ର। ତ ଏଇଟା ହେଲା ଆମର ଆର୍ଟିକଲ୍ 354, ଏଇ ଆକ୍ଟ ବିଷୟରେ ଆମକୁ ଇନଫର୍ମେସନ୍ ଦେଉଛି, ଠିକ୍ ଅଛି। ଦେନ୍ ଆମର ଯେଉଁ ଇଲେକ୍ସନ୍ ଅଛି, ତା ନୋଟିଫିକେସନ୍ କେବେ ଆସିବ? ଇଟ୍ ୱିଲ୍ ବି ଇସ୍ୟୁଡ୍ ଆଫ୍ଟର୍ ଦ 60th ଡେ, ଓକେ, ବିଫୋର୍ ଦ ଏକ୍ସପିରେସନ୍ ଅଫ୍ ଦ ଟର୍ମ ଅଫ୍ ଅଫିସ୍। ତ ଯେବେ ତାଙ୍କର ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ 10 ଇୟର୍ ଯେବେ ଓଭରଅଲ୍ ସରିବା ପାଇଁ ଥାଉଛି, ତା'ର 60 ଡେଜ୍ ପୂର୍ବରୁ ନୋଟିଫିକେସନ୍ ଆସିବ ନ୍ୟୁ ଇଲେକ୍ସନ୍ ପାଇଁକା, ରାଇଟ୍? ଦ 60 ଡେ, ସିନ୍ସ ଅଲ୍ ଦ ଇଲେକ୍ଟର୍ସ ଆର୍ ମେମ୍ବର୍ସ ଅଫ୍ ବୋଥ୍ ଦ ହାଉସେସ୍, ଦ ଭାଲ୍ୟୁ ଅଫ୍ ଭୋଟ୍ ୱୁଡ୍ ବି ଦ ସେମ୍, ଠିକ୍ ଅଛି। ତ ସମସ୍ତଙ୍କ ପାଇଁ ଯିଏ ବି ମାନେ ଭୋଟିଂ କରିବେ, ସମସ୍ତଙ୍କ ପାଇଁ ଭାଲ୍ୟୁ ସେମ୍ ଥିବ, କାହିଁକି ନା ସେମାନେ ସବୁ ମେମ୍ବର୍ସ ଥିବେ କାହାର? ଲୋକସଭା, ରାଜ୍ୟସଭାର। ଓକେ, ଦେନ୍ ଫର୍ ୱାଟ୍ ପିରିୟଡ୍ ଆଜ୍ ଦ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହୋଲ୍ଡସ୍ ଦ ଅଫିସ୍? ତ ଭାଇସ୍ ପ୍ରେସିଡେଣ୍ଟଙ୍କର 10 ଇୟର୍ ଆମର କେତେ? 5 ଇୟର୍ସ। ଦେନ୍ ନେକ୍ସଟ, ହୁ ଆମଙ୍ଗସ୍ ଦ ଫଲୋଇଂ, ୟାଙ୍କ ଭିତରୁ କିଏ ହେଲା ପ୍ରେସିଡେଣ୍ଟଙ୍କ ପ୍ଲେଜର୍ରେ ଅଫିସ୍ ହୋଲ୍ଡ କରେ? ମାନେ କ'ଣ? ମାନେ ତା'ର କିଛି ସ୍ପେଶାଲ 10 ଇୟର୍ ନଥାଏ, ଓକେ, ନୋ ସ୍ପେସିଫିକ୍ 10 ଇୟର୍। ଯେହେତୁ ଆମର ପ୍ରେସିଡେଣ୍ଟଙ୍କର ମାନେ ହିସାବରେ ସେ ଅଫିସ୍ ହୋଲ୍ଡ କରେ, ସେ ଆମର କିଏ ହେଇଯିବ? ସେ ଆମର ହେବେ ଗଭର୍ଣ୍ଣର। ଆଉ ଗୋଟେ ଗଭର୍ଣ୍ଣରଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ କଥା କ'ଣ? ଗଭର୍ଣ୍ଣର ହେଲା ଶୁଡ୍ ନଟ୍ ବି ଅ ସିଟିଜେନ୍ ଅଫ୍ ଦ୍ୟାଟ୍ ଷ୍ଟେଟ୍। ଓକେ, ଗଭର୍ଣ୍ଣର ହେଲା ଶୁଡ୍ ନଟ୍ ବି ଅ ସିଟିଜେନ୍ ଅଫ୍ ଦ୍ୟାଟ୍ ଷ୍ଟେଟ୍, ଠିକ୍ ଅଛି। ତ ଗଭର୍ଣ୍ଣର ହେଲା ସିଏ। ଦେନ୍
तो गवर्नर को विषय रे हमरा को आर्टिकल आर्टिकल 153 रु 162 जाए हमरा गवर्नर का विषय अच्छे एंड तक रोल है सिमिलर टू प्रेसिडेंट ऑफ इंडिया ओके तो गवर्नर आम जमी प्रेसिडेंट आम सेंटर रे था गवर्नर आम स्टेट रे तो जितने पढ़ुंट पॉलिटी आम जमी गवर्नर आ प्रेसिडेंट हो गले ओके प्राइम मिनिस्टर चीफ मिनिस्टर हो गले आमर लेफ्टिनेंट गवर्नर तो इन आप कंपेयर करके पढ़िया स्टार्ट कर दिंतु ताकि आपण बहुत कन्वीनियंट हम ठीक अच्छे ना तो गवर्नर कौन था एग्जीक्यूटिव हेड ऑफ द स्टेट जस्ट अ सेकंड एग्जीक्यूटिव हेड ऑफ द स्टेट एंड द वर्किंग है सेम एज द ऑफिस ऑफ प्रेसिडेंट एंड द गवर्निंग मशीनरी सेम एज द सेंट्रल गवर्नमेंट ओके एंड गवर्नर आमर कॉन्स्टिट्यूशनल हेड था ऑफ द स्टेट हिज फंक्शंस है लिंक थाए यूनियन गवर्नमेंट आउ स्टेट गवर्नमेंट भितर तो जहाँ भी आम प्रेसिडेंट कर मानते थाए गवर्नर से थाए खाली तीन टा गोटे इमरजेन्सी पावर गोटे मिलिट्री आ गोटे डेमोक्रेटिक ये मुझे लिखिद ओके इमरजेन्सी ओके मिलिट्री तो ये तीन टा पावर है Not possessed by governor. तो ए दिन टा हमारा कहाँ पकड़े थाए हमारा प्रेसिडेंट अदरवाइज प्रेसिडेंट रे जहाँ भी पावर थाए गवर्नर का ऑलमोस्ट सेम पावर थाए एक्सेप्ट ए दिन टा राइट देन कॉन्स्टिट्यूशनल प्रोविजंस रिलेटेड टू गवर्नर ठीक अच्छे तो हमारा जो द अपॉइंटमेंट एंड पावर ऑफ गवर्नमेंट कैन बी डिराइव्ड आम कौ पार्ट ऑफ कॉन्स्टिट्यूशन रु आस पार्ट सिक्स ऑफ द कॉन्स्टिट्यूशन विच आर्टिकल आर्टिकल 153 राइट आर्टिकल 153 है देर शैल बी अ गवर्नर फॉर ईच स्टेट आ गोटे गवर्नर कर कौन थाए डुअल कैपेसिटी थाए डुअल कैपेसिटी मैंने कौन दीटा रेस्पॉन्सिबिलिटीज गोटे ही इज द कॉन्स्टिट्यूशनल हेड ऑफ द स्टेट ओके यहाँ है गोटे आ गोटे है सी रिप्रेजेंटेटिव था मान प्राइम मिनिस्टर आमर चीफ मिनिस्टर का भितर राइट देन आर्टिकल 157 एंड 158 स्पेसिफाइज एलिजिबिलिटी रिक्वायरमेंट फॉर द पोस्ट ऑफ गवर्नर तो गवर्नर का क्वालिफिकेशन कौन हवा दरकार सिटीजन ऑफ इंडिया थी दरकार एटलीस्ट 35 है दरकार 35 इयर्स ओके आउ नाइदर लोकसभा नॉर राज्यसभा रे से मेंबर थिबा दरकार जे कोथरे भी से मेंबर थिबा दरकार नुह ओके आउ तंकर ऑफिशियल टर्म हैला 5 इयर्स बट को केस तंकर टर्मिनेट करी हबो जदि हमर प्रेसिडेंट तंको डिसमिस कर देले ऑन द एडवाइस ऑफ द काउंसिल ऑफ मिनिस्टर्स त हमर जो काउंसिल ऑफ मिनिस्टर्स और प्राइम मिनिस्टर अछंदी तंको एडवाइस से प्रेसिडेंट गवर्नर को डिसमिस कर देले ताले गवर्नर हटि जिवे आउ गोटे कोन तो एटा ही गोटे रीजन ओके विदाउट रीजन तंको तो रिमूव करी हबनी ऑब्वियसली तो एटा गोटे रीजन जो थे तंको गवर्नर को हमें रिमूव कर परबा राइट द नेक्स्ट विच ऑफ द फॉलोइंग इज नॉट ट्रू रिगार्डिंग द पेमेंट तो ये जो स्टेटमेंट देर कौटा फॉल्स अच्छी ओके सब स्टेटमेंट भितर कौटा आमर फॉल्स स्टेटमेंट अच्छी तो यहाँ है आमर ऑप्शन सी राइट एटा हमारा ऑप्शन सी विच ऑफ द फॉलोइंग इज नॉट ट्रू फॉल्स
ତ ଆମର ଦେଖନ୍ତୁ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆମର ଯେଉଁ ତିନିଟା ଟାଇପ୍ର ଫଣ୍ଡ ଅଛି, କ'ଣ କ'ଣ? ଗୋଟେ ହେଲା କନସୋଲିଡେଟେଡ୍ ଫଣ୍ଡ, ଗୋଟେ ହେଲା କଣ୍ଟିଜେନ୍ସି, ଆଉ ଗୋଟେ ପବ୍ଲିକ୍ ଆକାଉଣ୍ଟ। ଓକେ, କନସୋଲିଡେଟେଡ୍, କଣ୍ଟିଜେନ୍ସି ଆଉ ପବ୍ଲିକ୍ ଆକାଉଣ୍ଟ। ତ କନସୋଲିଡେଟେଡ୍ ଫଣ୍ଡ କ'ଣ ହେବ? ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଆକାଉଣ୍ଟ, କନସୋଲିଡେଟେଡ୍ ଫଣ୍ଡ। ଆଉ ଏଇଟା ଫିଲ୍ଡ ବାଇ ଡାଇରେକ୍ଟ ଆଣ୍ଡ ଇନ୍ଡାଇରେକ୍ଟ ଟ୍ୟାକ୍ସେସ। ଓକେ, ଲୋନ୍ସ ଟେକେନ୍ ବାଇ ଦ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ତ ଆମର ଯେଉଁ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ଅଛି, ସେଇଥିରେ ଆମର ଟ୍ୟାକ୍ସେସ୍ ଆସିଯିବ, ତା'ପରେ ଗଭର୍ଣ୍ଣମେଣ୍ଟ ଯେଉଁ ଲୋନ୍ ନିଏ ସେଇ ସବୁ ଆସିଯିବ, ଆଣ୍ଡ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି ତାଙ୍କର ଯେଉଁ ସାଲେରୀ, ସବୁ ଜିନିଷ ପ୍ରାୟ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ହିଁ ଯାଏ, ଆମର ସେଇଠୁ ମେଣ୍ଟେନ୍ ହୁଏ। ଆଣ୍ଡ ଯଦି ଆମର ଇଣ୍ଡିଆ ଫଣ୍ଡରୁ ମନି ୱିଡ୍ର କରାଇଥିବ, ଦେନ୍ ଗଭର୍ଣ୍ଣମେଣ୍ଟକୁ କାହାର ପରମିଶନ ଦରକାର? ପାର୍ଲିଆମେଣ୍ଟରୀ। ବିକଜ ଆମେ ଯାହା ବି ଦେଖୁଛେ, ସାଲେରୀ ହେଲା କି ଯାହା ବି ହେଲା, ତ ସବୁ ଆମର ପାର୍ଲିଆମେଣ୍ଟ ହିଁ ମାନେ ଡିଷ୍ଟ୍ରିବ୍ୟୁଟ୍ କରେ, କାହାର କେତେ ସାଲେରୀ କାହାକୁ ମିଳିବ ସବୁ ପାର୍ଲିଆମେଣ୍ଟ। ଯଦି ଆମକୁ ମାନେ ଇଣ୍ଡିଆ ଫଣ୍ଡରୁ ପଇସା କାଢ଼ିବାର ଅଛି, ଦେନ୍ ଗଭର୍ଣ୍ଣମେଣ୍ଟକୁ ପାର୍ଲିଆମେଣ୍ଟର ପରମିଶନ ନେବାକୁ ପଡ଼ିବ। ଆଉ ଏହା ବିଷୟରେ ଆର୍ଟିକଲ ଲେଖା ହେଇଛି, ଆର୍ଟିକଲ 266ରେ ଆମର କନସୋଲିଡେଟେଡ୍ ଫଣ୍ଡ ବିଷୟରେ ଲେଖା ହେଇଛି। ଆଣ୍ଡ ଇଚ୍ ଷ୍ଟେଟ, ଓକେ, ଗୋଟେ ଅଛି ଆମର କନସୋଲିଡେଟେଡ୍ ଫଣ୍ଡ ଅଫ୍ ଦ ଷ୍ଟେଟ୍ ବି ଅଛି। ତ ସବୁ ଷ୍ଟେଟ୍ ତାଙ୍କର ସେପରେଟ୍ ସେପରେଟ୍ ତାଙ୍କର ଗୋଟେ କନସୋଲିଡେଟେଡ୍ ଫଣ୍ଡ ବି ଥାଏ। ତାପରେ ଆଉ ଏଠି ଯାହା ବି ସବୁ ରିପୋର୍ଟ ହେଲା, ଅଡିଟ୍ ହେଲା, ଯେହେତୁ ଫଣ୍ଡ ଅଛି ମାନେ ଫାଇନାନ୍ସେସ୍ ତ ଆସିବ ହିଁ, ସେଇଟା ଆମର କିଏ କରିବ? CAG, କଣ୍ଟ୍ରୋଲର ଆଉ ଅଡିଟର ଜେନେରାଲ ଆମର କରିବ ସେଇଟା। ଓକେ, ଦେନ୍ କନସୋଲିଡେଟେଡ୍ ଗଲା, ତାପରେ ଆସିବ କଣ୍ଟିଜେନ୍ସି ଫଣ୍ଡ। କଣ୍ଟିଜେନ୍ସି ଫଣ୍ଡ ସେଇଟା ଆମର ଆର୍ଟିକଲ କ'ଣ ଥିଲା? 266, ଏଇଟା ଆମର 267। ଆଉ ଏଇଟା ହେଲା ଇମ୍ପୋର୍ଟାଣ୍ଟ କି ଆମର ଯେଉଁ ଫାଇନାନ୍ସ ମିନିଷ୍ଟ୍ରି ଅଛନ୍ତି, କଣ୍ଟିଜେନ୍ସି ଫଣ୍ଡଟା ଆମର ଫାଇନାନ୍ସ ମିନିଷ୍ଟ୍ରିଙ୍କର ସେକ୍ରେଟେରୀ ହୋଲ୍ଡ କରିଥାନ୍ତି ଅନ୍ ବିହାଫ୍ ଅଫ୍ ପ୍ରେସିଡେଣ୍ଟ। ଓକେ, ଆଉ ଏଇଟା ଆମର ବେସିକାଲି ରିଜର୍ଭ ମନି ଥାଏ। ରିଜର୍ଭ ମନି ମାନେ କ'ଣ? ଯଦି ଆମକୁ ସଡନ୍ଲି କିଛି ମନିର ଜରୁରତ ପଡ଼ିଲା, ଆମକୁ ମାନେ ଅନଏକ୍ସପେକ୍ଟେଡ୍ ଏକ୍ସପେଣ୍ଡିଚର କିଛି କରିବା ପାଇଁ ପଡ଼ିଲା, ସେଇଟା ଆମେ କଣ୍ଟିଜେନ୍ସି ଫଣ୍ଡରୁ ଆଣିପାରିବା। ଆଉ ଯେମିତି ଷ୍ଟେଟ୍ ତା'ର କନସୋଲିଡେଟେଡ୍ ଫଣ୍ଡ ରହିପାରିବ, ସେମିତି ଷ୍ଟେଟ୍ରେ କଣ୍ଟିଜେନ୍ସି ଫଣ୍ଡ ବି ରହିପାରିବ, ଆର୍ଟିକଲ 267(2). ଓକେ, ତାପରେ ପବ୍ଲିକ୍ ଆକାଉଣ୍ଟ କ'ଣ? 266(2). ତ ପବ୍ଲିକ୍ ଆକାଉଣ୍ଟରେ କ'ଣ ଆସିବ? ପବ୍ଲିକ୍ ମନି, ଅଲ୍ ଦ ପବ୍ଲିକ୍ ମନି ଅଦର ଦ୍ୟାନ୍ ତାମର ଯେଉଁ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ଛାଡ଼ି ଦେଇକି ବାକି ଯାହା ବି ପବ୍ଲିକ୍ ମନି ରହିଲା, ସେଇଟା ଆମର ପବ୍ଲିକ୍ ଆକାଉଣ୍ଟକୁ କ୍ରେଡିଟ୍ ହେବ। ଠିକ୍ ଅଛି, ତ ଏଥିରେ ଆମର କ'ଣ ଅଛି? ବ୍ୟାଙ୍କ ସେଭିଙ୍ଗ ଆକାଉଣ୍ଟ ଅଛି, ଦେନ୍ ନ୍ୟାସନାଲ୍ ସ୍ମଲ୍ ସେଭିଙ୍ଗ ଫଣ୍ଡ ଅଛି, ଓକେ, ନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ଫଣ୍ଡ ଅଛି, ତାପରେ ନ୍ୟାସନାଲ୍ କ୍ୟାଲାମିଟି ଫଣ୍ଡ, ଡିଜାଷ୍ଟର ଟାଇମ୍ରେ ଯଦି କିଛି ମାନେ ଅନପ୍ରେସିଡେଣ୍ଟେଡ୍ ଯଦି କିଛି ଆମକୁ ଦରକାର ପଡ଼ିଲା ଫଣ୍ଡିଂ, ସେଇଟା ଆମର ଏଥିରେ ଅଛି। ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ପୋଷ୍ଟାଲ, ତ ଏହିସବୁ ଟାଇପ୍ର ଆମର ଇନ୍ସ୍ୟୁରାନ୍ସ ଅଛି, ପେନ୍ସନ୍ ଅଛି, ତ ଏହିସବୁ ଆମର ପବ୍ଲିକ୍ ଆକାଉଣ୍ଟରେ ଆସିବ। ଆଉ ଏଥିରେ ହେଲା ଯଦି କିଛି ୱିଡ୍ର ବି କରିବା ପାଇଁ ଥିବ କିଛି ବି, ତା ଏଥିରେ ଗଭର୍ଣ୍ଣମେଣ୍ଟକୁ ପରମିଶନ୍ ବି ଦରକାର ନାହିଁ। ଓକେ, ଡଜ୍ ନଟ୍ ନିଡ୍ ପରମିଶନ। ଆଉ ଇଚ୍ ଷ୍ଟେଟ୍ ତା'ର ମତଲବ କନସୋଲିଡେଟେଡ୍ ଆକାଉଣ୍ଟ ବି ରହିପାରିବ, କଣ୍ଟିଜେନ୍ସି ବି ରହିପାରିବ, ପବ୍ଲିକ୍ ବି ରହିପାରିବ, ତିନିଟା ଅଙ୍କ। ଓକେ, ତ ଷ୍ଟେଟ୍ ପାଇଁକା କନସୋଲିଡେଟେଡ୍ ଆଉ କଣ୍ଟିଜେନ୍ସି ଆଉ ଆମର ପବ୍ଲିକ୍ ଆକାଉଣ୍ଟ। ଓକେ, ତ ଷ୍ଟେଟ୍ ପାଇଁକା ଏ ତିନିଟା ଅଙ୍କ ରହିପାରିବ। ଦେନ୍ ଟୋଟାଲ ନମ୍ବର ଅଫ୍ ମେମ୍ବର୍ସ ନମିନେଟେଡ୍ ବାଇ ପ୍ରେସିଡେଣ୍ଟ ଟୁ ଲୋକସଭା ଆଣ୍ଡ ରାଜ୍ୟସଭା, ଆମର କେତେ ଜଣ ମେମ୍ବର୍ସ ନମିନେଟେଡ୍ ହେବେ? ଟୋଟାଲ 14ଟା। ଦେନ୍ ଆଉ ନେକ୍ସଟ କ୍ୱେଶ୍ଚନ୍ ହେଲା, ୟା ଭିତରୁ ୱିଚ୍ ଅଫ୍ ଦ ଫଲୋଇଙ୍ଗ ଡଜ୍ ନଟ୍ କନଷ୍ଟିଟ୍ୟୁଟ୍ ଇଲେକ୍ଟୋରାଲ କଲେଜ ଫର୍ ଇଲେକ୍ଟିଙ୍ଗ ଦ ପ୍ରେସିଡେଣ୍ଟ?
तो या भितर कोटा माने आसी बने इलेक्टोरल कॉलेज अंडर रे प्रेसिडेंट इलेक्शन टाइम रे या भितर किए किए इन्वॉल्वड नथिबे ओके तो आमर प्रेसिडेंट इलेक्शन टाइम रे फर्स्ट कथा ला सीक्रेट बैलॉट सिस्टम हुए राइट समस्त इलेक्टेड मेंबर्स थांती और नथांती किए लेजिस्लेटिव काउंसिल एमाने नथांती ओके इलेक्टेड मेंबर्स ऑफ लोकसभा रहिबे लेजिस्लेटिव असेंबली सब स्टेट रे रहिबे और राज्यसभा भी रहिबे लेजिस्लेटिव काउंसिल ना और लेजिस्लेटिव काउंसिल हमरा ओनली 6टा स्टेट रे अछि ओके ताकु बाई कैमरालिज्म कहा जाए राइट तो ओनली 6टा स्टेट रे हमरा लेजिस्लेटिव काउंसिल अछि एंड ताकु बाई कैमरालिज्म कहा जाए The Council of Ministers in a parliamentary type of government can remain in office till तो आमर जो पार्लियामेंटरी फॉर्म ऑफ आमर जो गवर्नमेंट अच्छी जितने जो काउंसिल ऑफ मिनिस्टर्स अच्छी से मैंने को पर्यंत ऑफिस रे से मैंने रही पारे तो यहाँ है जदि से मानू लोअर हाउस मेजॉरिटी सपोर्ट मिलूब ओके गोटे सेकेंड मेजॉरिटी सपोर्ट मेजॉरिटी ऑफ एटा ए ऑप्शन रह जीवो ओके मेजॉरिटी सपोर्ट ऑफ मेजॉरिटी सपोर्ट ऑफ लोअर हाउस और लोकसभा तो यही केस रे आमर जो काउंसिल ऑफ मिनिस्टर्स अछंती से माने सपोर्ट एंजॉय करि परिबे ओके सेने ऑफिस रे रह परिबे द नेक्स्ट क्वेश्चन हैला यांक भितरु कहार अपॉइंटमेंट प्रेसिडेंट करंतिनी चीफ ऑफ द आर्मी लोकसभा स्पीकर चीफ जस्टिस ऑफ इंडिया और हमारा एयरफोर्स चीफ तो या भितरु कहार अपॉइंटमेंट हमारा प्रेसिडेंट करंती नाही सेला हमारा लोकसभा स्पीकर तो एबे हमारा आर्मी चीफ के अछंती आर्मी चीफ हमारा के अछंती एबे मनोज पांडे मनोज पांडे ओके देन एयरफोर्स की अछंती विवेक चौधरी ओके आर्मी चीफ हमारो मनोज पांडे अछंती एयरफोर्स चीफ हमारा विवेक चौधरी अछंती आ हमारा चीफ जस्टिस की अछंती डी वाई चंद्रचूड ओके आमर एबे करेंटली चीफ जस्टिस डी वाई चंद्रचूड आउ सीएल आमर फिफ्टीथ ओके फिफ्टीथ चीफ जस्टिस ऑफ इंडिया ठीक अच्छे देन आम देखिबा लोकसभा स्पीकर विषय तो लोकसभा स्पीकर मैंने आम जो जॉइंट हाउस जो जॉइंट मीटिंग हुए ताकू मैंने मीटिंग डिसाइड तो करिबे प्रेसिडेंट बट से मीटिंग को प्रेजाइड से मीटिंग को हेड किए करिबे लोकसभा रा स्पीकर हेड करिबे ओके तो तंगर कौन कौन मीटिंग जॉइंट हाउस मीटिंग को हेड करिबे ओके सेकंड कौन डिसाइड्स मनी बिल गोटे तो जॉइंट हाउस मीटिंग को हेड करिबे आ गोटे कौन गोटे बिलटा मनी बिल हबो कि नाही सेटा हमरा स्पीकर डिसाइड करिबे ठीक अछि तो आर्टिकल 93 कौन कहूछि प्रोवाइड्स फॉर द इलेक्शन ऑफ बोथ द स्पीकर एंड द डेप्यूटी स्पीकर ओके तो आर्टिकल 93 हमको स्पीकर और डेप्यूटी स्पीकर रा इलेक्शन प्रोसीजर भीतर कहूछि और तापर ईच हाउस ऑफ द पार्लियामेंट हैज इट्स ओन प्रिजाइडिंग ऑफिसर तो गोटे आमर स्पीकर थांती आ गोटे डेप्यूटी स्पीकर थांती लोकसभा पाई का और राज्यसभा पाई कौन थांती चेयरमैन आउ डेप्यूटी चेयरमैन ओके तो ये आम गोटे डिफरेंस लिखि पारिबा मुझे इरेज कर दूची तो ये आमर लोकसभा एठे आमर राज्यसभा तो लोकसभा रे आमर स्पीकर आउ डेप्यूटी स्पीकर आउ एठी आमर हैला चेयरमैन
आवर डेपुटी चेयरमैन। ओके ठीक अच्छे, तो लोकसभा स्पीकर डेपुटी स्पीकर, राज्यसभा चेयरमैन डेपुटी चेयरमैन। तापरे तंकरे इलेक्शन केमती हुए, फर्स्ट हैला गोटे क्राइटेरिया कौन जो स्पीकर थिबे सी हैला हाउस रा मेंबर हेथिबा दरकार। ओके द स्पीकर शुड बी अ मेंबर ऑफ द हाउस। ओके एंड स्पीकर एंजॉयज द रिस्पेक्ट ऑफ ऑल सेक्शंस ऑफ द हाउस बिकॉज तांकर हाउस रे गोटे बहुत ही गोटे इंपॉर्टेंट रोल से प्ले करती, तो सी कौन करती सब सेक्शन रे से एंजॉय करती वोटिंग राइट। आ गोटे कौन तांकर माने इलेक्शन केमती हुए, तांकर वोटिंग केमती करा जाए, फ्रॉम द लोकसभा मेंबर्स बाय सिंपल मेजॉरिटी। तो वोटिंग हैला फ्रॉम द लोकसभा मेंबर्स बाय सिंपल, आ गोटे हमरा अच्छी स्पेशल मेजॉरिटी कौन टू थर्ड, स्पेशल मेजॉरिटी हैला टू थर्ड मेजॉरिटी हैला हमरा स्पेशल मेजॉरिटी। ठीक अच्छे, तबे तंगर ऑफिशियल टर्म केते 5 years एंड से री इलेक्टेड भी हो पारे स्पीकर हैला, ही इज एलिजिबल फॉर री इलेक्शन ऑल्सो। And whenever the Lok Sabha is either Lok Sabha dissolve hejba, say time ne kaun hejba, I'm a speaker. Speaker tangara office ko vacate kari paribe nahi. Japan the new speaker asu nahanti, so jeevi amara puruna speaker thibe, se continue karibe Japan the new speaker tanka jagare na asibe. एंड तंगर पावर हैला ही इज द फाइनल इंटरप्रेटर, तमर जहाँ भी रूल्स एंड प्रोसीजर्स हम बिजनेस कंडक्ट हम पार्लियामेंट रे जहाँ भी प्रोसीजर्स हम से हैला स्पीकर ही फाइनली ताको एक्नॉलेज करिबे। देन हु अपॉइंट्स द प्राइम मिनिस्टर ऑफ इंडिया, प्राइम मिनिस्टर ऑफ इंडिया को किए अपॉइंट करती हमारा प्रेसिडेंट। ओके The first women governor of a state in free India, independence pore, amara first women governor kiye thile Sarojini Naidu. Then minimum age required to amara president election painka amuku minimum age kete heithiba darkar, president election painka minimum age amuku kete heithiba darkar 35. देन द चार्ज ऑफ इम्पीचमेंट, आम जानचे कि आम प्रेसिडेंट को इम्पीचमेंट रे रिमूव कर परिबा, और वाइस प्रेसिडेंट को केमती कर परिबा, तांको हैला फर्स्ट आम राज्यसभा रे रेजोल्यूशन सेंड करिबा, देन तापे से लोकसभा को जीव लोकसभा मेंबर्स माने अग्री कले, देन जाके आम वाइस प्रेसिडेंट को रिमूव कर परिबा, बट प्रेसिडेंट को आम इम्पीचमेंट हिसाब रे रिमूव कर परिबा। ओके आर्टिकल 61 ओके तो आर्टिकल 61 रे आमे तंको रिमूव कर परिबा, बोथ हाउसेस ऑफ पार्लियामेंट। देन इज वाइस प्रेसिडेंट आल्सो इम्पीच, नाही वाइस प्रेसिडेंट कर इम्पीचमेंट हुए नी। ओके तो राज्यसभा कौन करिबो गोटे रेजोल्यूशन टे पास कर दो मेजॉरिटी संगे रे, और लोकसभा भी ताकू अग्री कर जीवा, तो जदि एमती हैला कि लोकसभा अग्री कर जीवा ताहले आमे वाइस प्रेसिडेंट को रिमूव कर परिबा, और को ग्राउंड रे जदि से हमरा कॉन्स्टिट्यूशन रा किछ भी प्रोविजन को वायलेट कर चंदी, किछ भी प्रोविजन को मन ताकू माननी नाहंती, ताहले भी ताकू आमे रिमूव कर परिबा। देन द चीफ मिनिस्टर ऑफ अ यूनियन टेरिटोरी इज अपॉइंटेड बाय हुम, चीफ मिनिस्टर ऑफ अ यूनियन टेरिटोरी तो किए अपॉइंट करती हमारे लेफ्टिनेंट गवर्नर, तो लेफ्टिनेंट गवर्नर हमारे कोटी कोटी अच्छा दिल्ली पुदुचेरी आउ अंडमान निकोबार।
ତ ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲା ଦିଲ୍ଲୀ ପୁଦୁଚେରୀ ଆଣ୍ଡ ଆଣ୍ଡାମାନ ନିକୋବର ଏଇ ତିନିଟା ପ୍ଲେସ୍ରେ ଅଛନ୍ତି ହୁ ୱାଜ୍ ଦ ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଭେରି ଭେରି ଇଜି ନେହେରୁ ଜବାହରଲାଲ ନେହେରୁ ଓକେ କଂଗ୍ରେସ ପାର୍ଟି ଇନ୍ କେସ୍ ଅ ପ୍ରେସିଡେଣ୍ଟ ଡାଏ ଯଦି ଆମ ପ୍ରେସିଡେଣ୍ଟ ଅଫିସିଆଲ ଟର୍ମ ଭିତରେ ହିଁ ତାଙ୍କର ଡେଥ୍ ହେଇଗଲା ତାହେଲେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଜାଗା ମ୍ୟାକ୍ସିମମ୍ କେତେ ଟାଇମ୍ ପାଇଁକା ନେଇପାରିବେ ମ୍ୟାକ୍ସିମମ୍ 6 ମନ୍ଥ ଓକେ ତ 6 ମନ୍ଥ ଭିତରେ ପୁଣି ଥରେ ଇଲେକ୍ସନ୍ କରିକି ଆମର ନ୍ୟୁ ପ୍ରେସିଡେଣ୍ଟକୁ ଆମକୁ ଇଲେକ୍ଟ କରିବା ପାଇଁକା ପଡ଼ିବ ଓକେ ଦେନ୍ ଦ ୟୁନିଅନ୍ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ତାଙ୍କର ମାନେ କିଏ କିଏ ଅଛନ୍ତି ସେଠି ଆମର ତ ଆମର କ୍ୟାବିନେଟ୍ ମିନିଷ୍ଟର୍ସ ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ ଡେପୁଟି ତ ଫାର୍ଷ୍ଟ ଅପ୍ସନ୍ ଓକେ ତ ଫାର୍ଷ୍ଟ ଆମର ରାଙ୍କରେ ହେଲା କ୍ୟାବିନେଟ୍ ଦେନ୍ ମିନିଷ୍ଟର୍ ଅଫ୍ ଷ୍ଟେଟ୍ ଏନ୍ ତାପରେ ଡେପ୍ୟୁଟି ତ କ୍ୟାବିନେଟ୍ ହେଲା ଆମର ସବୁଠୁ ଆମର ପ୍ରାଇମ୍ ମିନିଷ୍ଟରଙ୍କ କ୍ଲୋଜେଷ୍ଟ ଟୁ ପ୍ରାଇମ୍ ମିନିଷ୍ଟର ଓକେ ଏଇଟା ହେଲା ଆମର ରାଙ୍କ ୱାଇଜ୍ ଏଇଟା ଆମର ରାଙ୍କ ୱାଇଜ୍ ଇନକ୍ରିଜ୍ କରୁଛି ଠିକ୍ ଅଛି ତ କ୍ୟାବିନେଟ୍ ଆମର ହେଲା କ୍ଲୋଜେଷ୍ଟ ଟୁ ପ୍ରାଇମ୍ ମିନିଷ୍ଟର ଓକେ ତାପରେ ହୁ ଆଡମିନିଷ୍ଟର୍ସ ଦ ଓଥ୍ ଅଫ୍ ଅଫିସ୍ ତ ଆମର ପ୍ରେସିଡେଣ୍ଟଙ୍କର ଓଥ୍ କିଏ ନିଏ ପ୍ରେସିଡେଣ୍ଟ ଅଫିସ୍କୁ ଏଣ୍ଟର୍ କଲା ପୂର୍ବରୁ ସେ ଓଥ୍ ଗୋଟେ ନିଅନ୍ତି ଗୋଟେ ପ୍ରମିସ୍ ନିଅନ୍ତି ଶପଥ ନିଅନ୍ତି ଓକେ ତ ତାଙ୍କର ଓଥ୍ ସେରିମନି କିଏ ନିଏ ସିଏ ହେଲା ଆମର ଚିଫ୍ ଜଷ୍ଟିସ୍ ଏ ଆମର କିଏ ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ 15th ଚିଫ୍ ଜଷ୍ଟିସ୍ ଆମର ଅଛନ୍ତି ଗୋଟେ ସେକେଣ୍ଡ ଡି ୱାଇ ଚନ୍ଦ୍ରଚୂଡ ଠିକ ଅଛି ତ ସିଏ ହେଲା ଚିଫ୍ ଜଷ୍ଟିସ୍ ଆମର ପ୍ରେସିଡେଣ୍ଟଙ୍କର ଓଥ୍ ନିଅନ୍ତି ଆଉ ପ୍ରେସିଡେଣ୍ଟ ରେଜିଗ୍ନେସନ୍ କାହାକୁ ସବମିଟ୍ କରିବେ ଭାଇସ୍ ପ୍ରେସିଡେଣ୍ଟ ତାପରେ ହୁ ଏନ୍ଜୟଜ୍ ଦ ରାଙ୍କ ଅଫ୍ କ୍ୟାବିନେଟ୍ ମିନିଷ୍ଟର ତ ୟାଙ୍କ ଭିତରୁ କ୍ୟାବିନେଟ୍ ମିନିଷ୍ଟରର ରାଙ୍କ କାହାକୁ ମିଳେ ସିଏ ହେଲା ଆମର ପ୍ଲାନିଂ କମିଶନର ହଁ ସେ ଆମର ଡେପୁଟି ଚେୟାରମ୍ୟାନ୍ ଅଫ୍ ପ୍ଲାନିଂ କମିଶନ ତ ତାଙ୍କୁ ହେଲା ଆମର କ୍ୟାବିନେଟ୍ ମିନିଷ୍ଟର ଯେଉଁଟାକି ସବୁଠୁ ହାଇଏଷ୍ଟ ମିନିଷ୍ଟ୍ରି ପ୍ରାଇମ୍ ମିନିଷ୍ଟର ଅଫିସ୍ରେ ସେଇଟା ତାଙ୍କୁ ମିଳେ ଓକେ ଅ ପର୍ସନ୍ ହୁ ଇଜ୍ ନଟ୍ ଅ ମେମ୍ବର ଅଫ୍ ପାର୍ଲିମେଣ୍ଟ କ୍ୟାନ୍ ବି ଆପଏଣ୍ଟେଡ୍ ଆଜ୍ ଅ ମିନିଷ୍ଟର ଫର୍ ମ୍ୟାକ୍ସିମମ୍ କେତେ ଟାଇମ୍ ତ ଗୋଟେ ପର୍ସନ୍ ଯିଏକି ପାର୍ଲିମେଣ୍ଟର ମେମ୍ବର ନୁହଁ ତାକୁ ହେଲା ମ୍ୟାକ୍ସିମମ୍ 6 ମନ୍ଥ ଯାଏ ମିନିଷ୍ଟର୍ସ ଆପଏଣ୍ଟ କରିହେବ 6 ମନ୍ଥ ଭିତରେ ହି ଶୁଡ୍ ବିକମ୍ ମେମ୍ବର ଓକେ ଆଉ ଗୋଟେ ଅଛି ଆମର ଭୋଟ୍ ଅଫ୍ କନ୍ଫିଡେନ୍ସ ଭୋଟ୍ ଅଫ୍ କନ୍ଫିଡେନ୍ସ ହେଲା ଆମର 1 ମନ୍ଥ ତ 1 ମନ୍ଥ ଭିତରେ ଭୋଟ୍ ଅଫ୍ କନ୍ଫିଡେନ୍ସ ନେବାକୁ ପଡ଼େ ଆଉ 6 ମନ୍ଥ ଯାଏ ତାଙ୍କୁ ଟାଇମ୍ ମିଳେ କି ତୁମେ ହେଲା କେଉଁ ବି ଗୋଟେ ହାଉସ୍ର ମେମ୍ବର ହେବା ବହୁତ ବହୁତ ଜରୁରୀ ଆଉ ଯଦି ସେମାନେ ହେଇପାରିବେନି ଦେନ୍ ତାଙ୍କୁ ରିମୁଭ୍ କରାହେଇଯାଏ ଓକେ ପ୍ରାଇମ୍ ମିନିଷ୍ଟର କେସ୍ରେ ପ୍ରାଇମ୍ ମିନିଷ୍ଟର ଆଜ୍ ୱେଲ୍ ଆଜ୍ ଚିଫ୍ ମିନିଷ୍ଟର ରାଇଟ୍ ତ ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟ କଲା ଟାଇମ୍ରେ ପ୍ରେସିଡେଣ୍ଟ ତା'ର ଯେଉଁ ଡିସ୍କ୍ରିପ୍ସନାରୀ ପାୱାର ଥାଏ ସେଟା ସେ କେତେବେଳେ ୟୁଜ୍ କରିପାରିବ ୱେନ୍ ଅ ପ୍ରେସିଡେଣ୍ଟ କ୍ୟାନ୍ ୟୁଜ୍ ହିଜ୍ ଡିସ୍କ୍ରିପ୍ସନ୍ ଇନ୍ ଆପଏଣ୍ଟିଂ ପ୍ରାଇମ୍ ମିନିଷ୍ଟର ତ ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟ କଲା ଟାଇମ୍ରେ ଡିସ୍କ୍ରିପ୍ସନାରୀ ପାୱାର ସେ କେତେବେଳେ ୟୁଜ୍ କରିପାରିବ ୱେନ୍ ନୋ ପଲିଟିକାଲ ପାର୍ଟି ଏନ୍ଜୟଜ୍ ଅ କ୍ଲିୟର ମେଜରିଟି ତ ୟୁଜୁଆଲି କ'ଣ ଥାଏ ଲୋକସଭାର ଯେଉଁ ପାର୍ଟିରେ ମେଜରିଟି ଥାଏ ତ ସେଇ ପାର୍ଟିର ଯିଏ ଲିଡର ଥାଏ ସିଏ ଆମର ପ୍ରାଇମ୍ ମିନିଷ୍ଟର ହୁଏ ବଟ୍ ଯଦି ସେମିତି କିଛି କ୍ଲିଅର ମେଜରିଟି ନଥିବ ଓକେ ତ ଆଉ କ'ଣ କିଛି ଅପସନ୍ ରହିବ ନା ପ୍ରେସିଡେଣ୍ଟ ପାଖରେ ତ ପ୍ରେସିଡେଣ୍ଟ ତା'ର ମାନେ ପାୱାର ୟୁଜ୍ କରିକି ଆକର୍ଡ଼ିଂ ଟୁ ହିମ୍ ଯିଏ ବି ଦେଖିବ ସେ ସୁଟେବୁଲ୍ ଥିବ ଓକେ ଯଦି ମେଜରିଟି ନାହିଁ
ତାହା ସେ ଜେନେରାଲି କ'ଣ କରେ, ଯିଏ ସବୁ ଲାର୍ଜେଷ୍ଟ ପାର୍ଟି ଥାଏ ନା ତାର ଇଏକୁ ଆପଏଣ୍ଟ କରେ, ଲାର୍ଜେଷ୍ଟ ପାର୍ଟିର ଲିଡରକୁ, ଲିଡର ଇଜ୍ ଆପଏଣ୍ଟେଡ୍ ଆଜ୍ ପ୍ରାଇମ୍ ମିନିଷ୍ଟର। ଓକେ, ଆଉ ଯେଉଁ ପ୍ରାଇମ୍ ମିନିଷ୍ଟର ରିମୁଭାଲରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କ'ଣ କି, ଯେପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ଆମର ଲୋକସଭାରେ ମାନେ ଭୋଟ୍ ଅଫ୍ କନ୍ଫିଡେନ୍ସ ଏନ୍ଜୟ କରୁଛନ୍ତି, ମେଜରିଟି ଭୋଟ୍ ତାଙ୍କୁ ମିଳୁଛି, ସେପର୍ଯ୍ୟନ୍ତ ତାଙ୍କୁ ପ୍ରେସିଡେଣ୍ଟ ରିମୁଭ୍ କରିପାରିବେନି। ଓକେ, ମେ ଭୋଟ୍ ଅଫ୍ କନ୍ଫିଡେନ୍ସ ଇନ୍ ଲୋକସଭା, ଯେପର୍ଯ୍ୟନ୍ତ ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଲୋକସଭାରେ ଭୋଟ୍ ଅଫ୍ କନ୍ଫିଡେନ୍ସ ମିଳୁଛି, ସେପର୍ଯ୍ୟନ୍ତ ପ୍ରେସିଡେଣ୍ଟ ତାଙ୍କୁ ଚାହିଁଲେ ବି ରିମୁଭ୍ କରିପାରିବେନି, ରାଇଟ୍। ସୋ ଦିସ୍ ଇଜ୍ ଇଟ୍। ତ ଏବେ ଆମେ ଓଡ଼ିଶାରେ ବହୁତ ଗୁଡ଼େ ଅପକମିଂ ଏକ୍ଜାମ୍ସ ଆସୁଛି, ଆପଣଙ୍କୁ ବହୁତ ଗୁଡ଼େ ଅପରଚ୍ୟୁନିଟିଜ୍ ମିଳିବ, ଆମର WEO ହଉ, ଜେଲ୍ ୱାର୍ଡର୍ ହଉ, ବହୁତ ଭଲ ଭଲ ଅପରଚ୍ୟୁନିଟିଜ୍ ଅଛି। ସୋ ଆପଣ ଯଦି ଚାହୁଁଛନ୍ତି କି ବେଶୀ ବେଶୀ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା ପାଇଁକା, ଦେନ୍ ୟୁ କ୍ୟାନ୍ କଣ୍ଟାକ୍ଟ ଟୁ ଆର୍ ଅଫିସ୍ ଫର୍ ଅଲ୍ ଦିସ୍ ଟେଷ୍ଟ ସିରିଜ୍। ବହୁତ ହି ଆପଣଙ୍କୁ ମିନିମମ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ଭଲ କ୍ୱେଶ୍ଚନ୍ସ ମିଳିଯିବ। ସୋ ଦ୍ୟାଟ୍ସ ଇଟ୍, ଆଣ୍ଡ ଆଜିର କ୍ଲାସ୍ ଆଇ ଥିଙ୍କ୍ ଏତିକି ହେଇଥିଲା। ୟେସ୍, ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ପଲିଟିର କନ୍ଷ୍ଟିଟ୍ୟୁସନ୍ ଉପରେ, ମିସ୍ଲାନିୟସ୍ କ୍ୱେଶ୍ଚନ୍ସ ଡିସ୍କସନ୍ କଲେ, ଆଣ୍ଡ ପ୍ରିଆମ୍ବଲ୍କୁ ମୁଁ ଆଉ ଥରେ କହୁଛି, ପ୍ରିଆମ୍ବଲ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ୱାର୍ଡ ବାଇ ୱାର୍ଡ ସବୁ ମନେ ରଖିବେ। ଆଣ୍ଡ ଦ୍ୟାଟ୍ସ ଇଟ୍ ଫର୍ ଟୁଡେଜ୍ କ୍ଲାସ୍। ଥ୍ୟାଙ୍କ ୟୁ ଆଣ୍ଡ ଅଲ୍ ଦି ବେଷ୍ଟ।